ଦିବ୍ୟ ପଦ୍ମେ କାଟିଲା। ଦଶମୁଖ ଦୀପାବଳି ମଣ୍ଡଳେ ଜାଳିଲା। ଦଶ ବର୍ଣ୍ଣ ଫଳ ମୂଳ ମଣ୍ଡଳେ ବାଢିଲା। ସୁଧା ଦଶ କ୍ଷୀୟ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଉଆ ଚାଉଳ ଯେ ଆଉ ଦୂର ଦଶ କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାର ହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଛି ଦେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳି ବୋଇଲେଲ ଚଣ୍ଡାଳୁଣୀ ମାଗି ଘେନ ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋହର। କି ବର ମାଗିବି ମାଗୋ କୁବେର ସମାନ ଧନ ଦେବୁ ମାତ ତୁହି, କୋଳକୁ ନନ୍ଦନ ଯେ ହସ୍ତକୁ ସ୍ୱର ପୁକିବାଇ। ଏ ସମସ୍ତ ବର ତୋତେ ଦେଇ ତପାରଇ, ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଏହି ବର ମାଗିଲୁ ଦୋ କେମନ୍ତ ପ୍ରକାର। ଯେତେ ଦିନ ଜିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ବସିବୁ। ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ, ଶୁଣ ହେ ନାରଦ ଏଣେ ହରି ବଳରାମ। ମୃଗୟା ନିମନ୍ତେ ଯାଇଥିଲେ ଘୋର ବନ, ଯୋଗ ବେଳେ ବଳରାମ ଏ କଥା ଜାଣିଲେ। ଡାକି ହରି ଶ୍ରୀ ହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନାଇ ତୋ ଭାରି ଯାଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ହାଡି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରି ବଡ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛିର ବହି, ଦରିଦ୍ର ମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ବ୍ରତ ଯେ ତାହା, ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଜାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋର ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରି ଯାକୁ ଆଉ କି ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି। ଯେ ମା ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାଜା ମିଳି ଯେ ପାରଇ। ଭାଜା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁନିଆର ତୋଳ ଯାଇ। ମୋର ବଡ ଦେଉଳକୁ ଆଉ ନ ଆସିବୁ, ଭାଇ ବୋଉ ଘେନି ଦାଣ୍ଡ ବାହାରେ ରଖିବୁ। ଧିକାର ବଚନ ପ୍ରଭୁ ସେ ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲି ରଙ୍ଗ ଧରେ କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୁଏ, ଊର୍ଦ୍ଧ୍ୱ ମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ।